ଆଜ୍ଞା କୋଉ ସାତ ନମ୍ବର ତାରିଣୀ ବସ୍ତିରେ ଏଠୁ କୋଉଠୁ ଗଛ କୋଉଠୁ ନେଇଛ ସେଇ କଥା ଆଜ୍ଞା ଆଜ୍ଞା ସେ ଭିତରେ ଅନେକ ଲୋକ ସେମାନେ କାଠ ନେଇଥିବେ ଆମେ ଭାଇ ସେ କଥା ଆମେ ଏତେ ଜାଣିନୁ ଆମେ ଝଟା ପାଇ ଆମେ କଣ ଏଠି ଝଟା ଏଗୁଡା କଣ ଝଟା ଏଗୁଡା କଣ ଏଇଟା ଝଟା ଗଛ ଏଗୁଡା କଣ ସବୁ କଟା ହେଇଛି କାଠ ପାଇ ତା ଭିତରେ କେତେ ଜଣ ଅଛନ୍ତି ତା ଭିତରେ ଆଉ ନାହିଁ କେହି ନାହିଁ ଆମେ ଝଟା ପାଇଁ ଆସିଥିଲେ ସେ ଝଟାଟା ଆମେ ରୁଣ୍ଡେଇକି ଆମେ ରଖୁଛି ଆମେ ସେଟା ଆମେ ନେଇଯିବା ବୋଲି ଆଉ ଆମେ ସେ ବଡ଼ କାଠ କାହାକୁ ପଚାରି ତମେ କାଟୁଛ କହିଲ ଆମେ କାଟିନୁ ଆଜ୍ଞା ଆରେ ଭାଇ କାଟୁନ ସବୁ ଧରିକି ଆଣିଛ କୋଉଠୁ ଆଣିକି ଆଣିଲ ସେଟା କାଟି କେମିତି ଆଣିଲ ଝଟାଟା ତାର ଡାଲଟା ଆମେ କାଟି ଦେଇଛି ପତ୍ର ଫତ୍ର ସେଟା ଆମେ ସେଟା ଆମେ କାଟି ଦେଇଛୁ ଆଜ୍ଞା ସେ କଥାଟା ଆପଣ ଯାହା କହିବେ ଚାଲନ୍ତୁ ଯାହା ପାଖକୁ ନେବେ ମୁଁ ଯାଇକି ସେ ଏଠି ଆରେଷ୍ଟ ହେଲେ ମୁଁ ତ ସେ ଭିତରେ ମୁଁ ଗଛ କାଟିନି ନା ତମ ହାତରେ ଫଟୋ ରହିଲା କୋଉଠୁ ଗଛ ଆଣିଲ ତମ ଗଛ କୋଉଠୁ ଆଣ ତମେ ଟୋଟାଲି ହଉଛି ଗଛ ଏଠି ବା ସବୁ କାଟି ସାରିଲଣି ଇଲେକ୍ଟ୍ରି ଭିତରୁ କଣ କାଟିବେ